ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଅଶ୍ୱିନ ବ୍ରହ୍ମା। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଓଡ଼ିଆ ସିରିଏଲ୍ ଜଗତର ଲୋକପ୍ରିୟ ଆକ୍ଟର୍ସ ଅଶ୍ୱିନ ବ୍ରହ୍ମାଙ୍କ ଘର ପରିବାର ଆଉ ତାଙ୍କ ଲାଇଫଷ୍ଟାଇଲ୍ କେମିତି କଟୁଛି ଆଉ ତାଙ୍କ ବିଷୟରେ କିଛି ଅଜଣା କଥା ଜାଣିବା, ଯାହାକି ଆପଣମାନେ ଆଗରୁ କେବେ ଜାଣିନଥିବେ, ଆଉ ଏହା ଜାଣିକି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅଶ୍ୱିନ ବ୍ରହ୍ମାଙ୍କ ଫ୍ୟାନ୍ସ ଯଦି ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଶ୍ୱିନ ବ୍ରହ୍ମାଙ୍କୁ ଟିକେ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା। ତାଙ୍କ ଫୁଲ୍ ନେମ୍ ଅଶ୍ୱିନ ବ୍ରହ୍ମା ହେଇଥିବା ବେଳେ ତାଙ୍କ ନିକ୍ ନେମ୍ ଅଶ୍ୱିନ। ତାଙ୍କ ଏଜ୍ 40 ବର୍ଷ ହେଇଥିବା ବେଳେ ତାଙ୍କ ଡେଟ୍ ଅଫ୍ ବାର୍ଥ 18 ଜାନୁଆରୀ 1982। ସେ ପୁରୀରେ ଜନ୍ମଗ୍ରହଣ କରିଥିବା ବେଳେ ତାଙ୍କ ଘର ପୁରୀରେ। ନ୍ୟାସନାଲିଟିରେ ସେ ଜଣେ ଇଣ୍ଡିଆନ୍, ରିଲିଜିଅନରେ ସେ ଜଣେ ହିନ୍ଦୁ। ତାଙ୍କ ହାଇଟ୍ 5 ଫୁଟ 5 ଇଞ୍ଚ ହେଇଥିବା ବେଳେ ତାଙ୍କ ୱେଟ୍ 60 କିଲୋଗ୍ରାମ। ତାଙ୍କ ସ୍କିନ୍ କଲର୍ ଫାୟାର ହେଇଥିବା ବେଳେ ତାଙ୍କ I colour black. ସେ ଜାଣିଥିବା ଲାଙ୍ଗୁଏଜ୍ ଓଡ଼ିଆ, ହିନ୍ଦୀ, ଇଂଲିଶ। ସାଧାରଣରେ ଏଇ ତିନୋଟି ଲାଙ୍ଗୁଏଜରେ ସେ କଥା ହୋଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଫେଭରେଟ୍ ବିଷୟରେ କିଛି ଜାଣିନେବା। ତାଙ୍କ ଫେଭରେଟ୍ ଆକ୍ଟର୍ସ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ। ତାଙ୍କ ଫେଭରେଟ୍ ଡେଷ୍ଟିନେସନ୍ ଭୁବନେଶ୍ୱର, ଜଗତସିଂହପୁର। ତାଙ୍କ favourite dress jeans pant, T shirt. ତାଙ୍କ ଫେଭରେଟ୍ ସିଙ୍ଗର ହୁମାନ ସାଗର, ଅସୀମା ପଣ୍ଡା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ହବିସ୍ ବିଷୟରେ କିଛି ଜାଣିନେବା। ତାଙ୍କ ହବିସ୍ ଆକ୍ଟିଂ, ଟ୍ରାଭେଲିଂ, ଟିଭି ୱାଚିଂ। ତାଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ବିଷୟରେ କଥା ହେବା ତ ସେ ଜଣେ ମ୍ୟାରେଡ୍ ପର୍ସନ୍। ତାଙ୍କ ନେଟୱାର୍ଥ ବିଷୟରେ କଥା ହେବା ତ ପାଖାପାଖି 2 କୋଟି ଟଙ୍କା। ପ୍ରଫେସନରେ ସେ ଜଣେ ଅଲିଉଡ଼ ଆକ୍ଟର୍ସ। ସେ ଫାଷ୍ଟ 1999 ମସିହାରେ ଡେବ୍ୟୁ କଲେ ଓଡ଼ିଆ ସିରିଏଲ୍ ମୁଁ ଭଲ ପାଏ, ଯାହାକି ସେ ତାଙ୍କ ଫାଷ୍ଟ ସିରିଏଲରେ ଖୁବ୍ ସୁନ୍ଦର ଆକ୍ଟିଂ କରିଥିବାରୁ ଦର୍ଶକମାନେ ତାଙ୍କୁ ବେଶ୍ ପସନ୍ଦ କଲେ। ଆଉ ଆଜିକା ଡେଟ୍ରେ ଅଲିଉଡ଼ ସିରିଏଲ୍ ଜଗତରେ ସେ ଜଣେ ଲୋକପ୍ରିୟ ଆକ୍ଟର୍ସ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଏହା ସହିତ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦେବେ।